ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କମେଣ୍ଟ କରିଦିଅନ୍ତୁ, ଯେଉଁଦ୍ୱାରା ଆପଣମାନେ ମୋ ଭିଡ଼ିଓଟି ସର୍ବପ୍ରଥମ ପାଇପାରିବେ। ଆସନ୍ତୁ ଆଜିର ଏହି ଟପିକକୁ ଆରମ୍ଭ କରିବା। ଆପଣମାନେ ବସ୍ରେ କିମ୍ବା ଟ୍ରେନରେ ଯାତ୍ରା କରିବା ସମୟରେ ମୋବାଇଲ ଚୋରି ହୋଇଯାଉଛି କି? ତେବେ ଚୋରି ହୋଇଯାଉଛି ତେବେ ଏହି 3ଟି ଉପାୟ କରନ୍ତୁ, ଚୋରି ହେବାର ଆପଣମାନେ ବର୍ତ୍ତି ପାଇବେ। ପ୍ରଥମଟି ହେଲା, ବସ୍ କିମ୍ବା ଟ୍ରେନ୍ ଚଢ଼ିବା ପୂର୍ବରୁ ଆପଣମାନେ ଫୋନ୍ଟିକୁ ନିଜ ଲଗେଜ୍ ବା ବ୍ୟାଗ୍ରେ ପୂରେଇ ରଖନ୍ତୁ। ଆଉ ଦ୍ୱିତୀୟଟି ହେଲା, ଗହଳି ସମୟରେ କେବେ ବି ଟ୍ରେନ୍ରେ କିମ୍ବା ବସ୍ରେ ଚଢ଼ନ୍ତୁ ନାହିଁ, କାରଣ ଏହି ସମୟରେ ଚୋରମାନେ ଚୋରି କରିବାର ଫୁଲ୍ ଏକ୍ସପର୍ଟ ଥାନ୍ତି। ଆଶା କରୁଛି ଆପଣମାନେ ଏହି ଭିଡ଼ିଓଠାରୁ କିଛି ଶିଖିବାକୁ ପାଇଥିବେ। ଆଉ ଯଦି ଆପଣମାନଙ୍କ ଫୋନ୍ ହଜିଯାଉଛି ତେବେ ମୋ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ସେ ଚୋରି ହୋଇଥିବା ଫୋନ୍ କିଭଳି ପାଇପାରିବେ ଆପଣ, ସେଥିପାଇଁ ମୁଁ ଭିଡ଼ିଓ ବନେଇବି। ଆପଣ କମେଣ୍ଟ ବକ୍ସରେ ଯଦି ହଜିଗଲେ କମେଣ୍ଟ ବକ୍ସରେ ମୋତେ ଲେଖି ଜଣାନ୍ତୁ, ମୁଁ ଏଥିପାଇଁ ମୋ ଭିଡ଼ିଓ ବନେଇବି। ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ଭଲ ଲାଗିଥିବ ଆଉ ମୋ ଭିଡ଼ିଓରୁ କିଛି ଶିଖିବାକୁ ପାଇଥିବେ। ଆଉ এই ଭିଡ଼ିଓକୁ ଆମ ସାରା ଓଡ଼ିଶାରେ ସେୟାର କରିଦେବେ, ଯେଉଁଦ୍ୱାରା ଆମ ସାରା ଓଡ଼ିଶାର ଭାଇ ଭଉଣୀମାନେ ସବୁ ଜାଣିପାରିବେ ବା ଆମ ଲୋକମାନେ ଜାଣିପାରିବେ। ଜୟ ଭାରତ।